ଆଉ ମୁଖ୍ୟ କଲେକ୍ଟର କହିଲେ ଯେମିତି ଭାବ ବୋଲେ ଯା ଯଦି ତୋକେ ଚାଉଳି ଦିଏ କେସ୍ କରିବୁ ମୋର ନାଥି ସମ୍ବଲପୁର ଯିବୁ ହେଲେ ସମ୍ବଲପୁର ଯିବୁ ହେଲେ 500 ନେଇଯିବୁ ଆଉ ଭୁବନେଶ୍ୱର ଯିବୁ ହେଲେ 1000 ନେଇଯିବୁ ବୋଲିକିରି ଏନ୍ତା କହିଲା ଚାଉଳି ସିନାନୁ କାନ୍ଦି କାନ୍ଦି ମୁଇଁ ଫେରି ଆଇଲି ଚାଉଳି ମିଳିପାରି ଆଜ୍ଞା ଆମେ ଭୁକେ ସୁଧେ ଛୁଆ ପିଲାକିରି ସବୁ କାନ୍ଦି ଗୁଗେଇକିରି ଏନ୍ତା ଅଛୁ ଇ ଆଖିର ଆସୁ ହିଁ କହୁଛି ଗରିବଙ୍କର ଦୁ କଥାନି ସରକାର ଲୋକଙ୍କର ଲାଗି ଯୋଜନା କରୁଛନ୍ ସତେଲେ ତାକେ ବାଡ଼ବଣା କରବାର୍ତି ବ୍ୟସ୍ତ ରହୁଛନ୍ ପଞ୍ଚାୟତର କର୍ମଚାରୀ ଇଟାର ଗୋଟେ ଉଦାହରଣ ହେଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ରାମତିଲେଇମାଲ ଗାଁର ଦ୍ୱିତୀୟ ଛତ୍ରିଆଙ୍କର ପରିବାର ସେ ରହୁଥିବାର ଏଇ ଘରକେ ଟିକେ ଭଲସେ ଦେଖୁନ୍ କେନ୍ତା ଭଙ୍ଗାଦଦ୍ରା ଘରେ ରହୁଛନ୍ ଦ୍ୱିତୀୟ ଛତ୍ରିଆଙ୍କର ପାଞ୍ଚଜନିଆ କୁଟୁମ୍ ରାସନ କାର୍ଡ଼ ପାଇଛନ୍ ସତେଲେ ପଞ୍ଚାୟତନୁ ରାସନ ଦିଆ ନାଇଁ ଯିବାର ପଞ୍ଚାୟତ କାର୍ଯ୍ୟାଳୟନୁ ମୂଲ କରି ବ୍ଲକ କାର୍ଯ୍ୟାଳୟ ତକ୍ ନର୍ଦି ନର୍ଦି ହଇରାଣ ହେଇଯାଇଥିଲେ ବି କେହି ତାଙ୍କର ଦୁଃଖ ନାହିଁ ଶୁଣବାର ଅଭିଯୋଗ ନେଇକି ଗଲେ ବାହାର କରିଦେବାର ସାଙ୍ଗେ ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ ପରିବାର ମୁଇଁ 3 ମାସ ହେଲାନ ଚାଉଲ ମିଳିବାରନି ଯେତେବେଳେ ଚାଉଲ ମାଗିଗଲେ ଆମକେ ଧମକ ଚମକ ଦେଇକିରି ସେ ଘୁଞ୍ଚେଇ ଦେଉଛେ ଆଉ ଲେଖିଥିଲାଟା ଘାରି ଦେଇଛେ ଆଉ ଆମକେ ଫେରେଇ ଦେଇଛେ 3 ମାସ ହେଲାନ ସବକେ 3 ମାସର ଚାଉଲ ଦେଲା ସେବେଲେ ବି ଫେରେଇ ଦେଲା ତାରପରେ ଖାଉଟି କାର୍ଡ଼ ରହିଥିଲା ମାସ୍କର ସେଟା ବି କାଟିଦେଲା ଏ କ୍ଷେପ ବି 3 ମାସର ଲେଖା ଚାଉଲ ମିଳିଲା ସେଟା ବି କାଟିଦେଲା ଆଣିଦେଲା କଲେକ୍ଟର ଠାନ୍କେ ସବ କଲେକ୍ଟର ଠାନ୍କେ ଯାଇଥିଲୁ ସେମାନେ କହିଲେ ଚାଉଲ ଯାଇଛେ ଜପା ହେବ ବୋଇଲେ ସେନୁ ଆସିଲୁ ସେନୁ ଭିନିଦେଲେ ଆଦେ ଚାଉଲ ଆନିଗଲୁ ବୋଲେ ତୁମର କାର୍ଡ଼ ନି ଚଲ୍ବା ବୋଲିକିରି କହିଲେ ବୋଲେ କାଣା କାର୍ଡ଼ ଥି ଅଛେ ଯେ ସେଟା ହେଲେ କହିତା ତୁମର କାର୍ଡ଼ଟା ଏନ୍ତା ଅସୁବିଧା ଅଛେ ଆଉ ନି ଚଲ୍ବାର୍ ବୋଲତା ହେଲେ ଘରକେ ଗଲେ ଯେ ଚଲୁଛେ ତାର ଘରେ ପଞ୍ଚାୟତ ନେ କାଁ ନି ଚଲ୍ବା ପଞ୍ଚାୟତ ନେ ଚଲ୍ବାର କଥା ହେଁ ସେ କାର୍ଡ଼ ଥି ଘାରି ଦେଲା କାଁଥିର୍ ଲାଗି ଘାରିଲା ଯେ ହେଲେ ଧନୀ ଧନୀ ମନର ମିଲୁଛେ ଆର୍ ଗରିବ ଲୋକର କାଁ ନି ମିଲ୍ବା କାଟ୍ତା ତ ସବକରଟା କାଟି ଦେତା ଏଖେନ୍ ଚାଉଲ ନିନ ଯେ ଭୁକେ ଉପାସ ଆମେ 5-5ଟା ମାଇଛପରେ ଝନ୍କେ କାନୁ ନି ମିଲ୍ଲା ହେଲେ ଛୁଆ ମନଟା ହେଲେ ମିଲ୍ତା ସରକାର ଗରିବ ଲୋକଙ୍କର ଲାଗି ବହୁତଟେ ଯୋଜନା କରିଛନ୍ ହେଲେ ଏ ଯୋଜନା ଗାଁନେ ଫେଲ୍ ମାରିଛେ ହିତାଧିକାରୀଙ୍କର ପାଖେ ରାସନ କାର୍ଡ଼ ଥାଇକିନା ବି ଏ ପରିବାରକେ ଭୁକେ ରହିବାକେ ପଡ଼ୁଛେ ଏନେଇକି ଉପଜିଲ୍ଲାପାଳଙ୍କର ପାଖେ ଅଭିଯୋଗ କରିଥିଲେ ବି କେନ୍ସି ସୁବିଧା ନାଇଁ ମିଲ୍ବାର ଅଲଗା ଆଡ଼େ ଯେ PDS ମେସିନ୍ରେ ହିତାଧିକାରୀଙ୍କର ଡାଟା ନାଇଥିବାର ଲାଗି ରାସନ ସାମାନ ପାଇବାନୁ ବଞ୍ଚିତ ହେଉଛନ୍ ଇ ବାବଦନେ ଆମେ ବ୍ଲକ ପ୍ରଶାସନ ପାଖେ ଅଭିଯୋଗ କରିଛୁ ଜଲ୍ଦି ଇଟାର ସମାଧାନ କରି ଚାଉଲ ଦେବାର ବ୍ୟବସ୍ଥା କରୁଛୁ ବୋଲି କହିଛନ୍ ପଞ୍ଚାୟତ ଅଧିକାରୀ ହଁ ଇଟା ମୁଇଁ ଜାଣିଲି ଜାଣିବାର ପାଇଲି ମୋତେ କହିଲେ ଯେ ମୁଇଁ ଚାଉଲ ନି ପାଇବାର ବୋଲି କହିଲେ 3 ମାସ ହେଲାନ ବୋଲି କହିଲେ ବୋଲେ ସେମାନେ ସବକଲେକ୍ଟର ନେଇକିରି ଯାଇଥିଲୁ ସବକଲେକ୍ଟର ଆଜ୍ଞା କହିଲେ ଯେ ହେନୁ ଫୋନ୍ ଫେର୍ କରିଦେଲେ ଯେ ମୁଇଁ କହିଦେଉଛି ଫୋନ୍ କରିଲେ ଯେ ଦେଇଦେବ ଚାଉଲ କହିଲେ କିନ୍ତୁ ଆଜାକ୍ 3 ମାସ ହେଲାନ ନାଇଁ ପାଇବାର ପୁରା ଗରିବ ଘର ଭଙ୍ଗା ଘରେ ରହୁଛନ୍ ପୁରା ଭୂମିହୀନ ଇଏ 10 ଡେସିମିଲ୍ ଫେ ଜାଗା ନାଇଁନ ଆଉ ଚାଉଲ ଯେତେକରି ଛିନି ଗଲେ ନାଇଁନ ତମର ଚାଉଲ ନି ଆସି ତମର କାର୍ଡ଼ ବନ୍ଦ ହେଇଛେ କହୁଛନ୍ ଚାଉଲ ତ ମୁଟେ ନି ପାଇବାର ଏମାନେ ଭୁକେ ରହୁଛନ୍ ମେତାରେ ଜମିବାଡ଼ି ତ ନାଇଁନ ବୋଲେ ଭୁକେ ଫେର୍ ଅଛନ୍ ପ୍ରଶାସନକେ ଏତ୍କି ଅନୁରୋଧ କରୁଛନ୍ ଯେ ଇ ଗରିବ ଘରକେ କେନ୍ତା ଚାଉଲ ମିଲ୍ବା ତାର ବ୍ୟବସ୍ଥା ଟିକେ କରତେ ହେଲେ ଠିକ୍ ହେତା ଆକ୍ଚୁଆଲିରେ ତାର ମେସିନ୍ର ପ୍ରୋବ୍ଲେମ୍ ଥିବାର ଯୋଗୁଁ ସେ ପାଇନି ପାର୍ବାର ତ ଆମେ ହେସେ କେନ୍ତା ପାଇପାର୍ବା ତାର କିଛି ଗୋଟେ ସୁବିଧା କର୍ମୁ ଆଉ ତାକେ ଯୋଗାବାର ବ୍ୟବସ୍ଥା କର୍ମୁ ଆମେ ବ୍ଲକକୁ କମ୍ପ୍ଲେନ୍ଟା ଯାଇଛେ ସାର୍ ଆଉ ସେ କେନ୍ତା ପାଇପାର୍ବା ତାର ବ୍ୟବସ୍ଥା କର୍ମୁ ଆଉ ଯେତ୍କି ଜଲ୍ଦି ହେଇପାର୍ବା ଆମେ କର୍ବା ଲାଗି ଚେଷ୍ଟା କର୍ମୁ ଇନ ପ୍ରଶ୍ନ ସରକାରୀ ଯୋଜନା କାହାର ଲାଗି ହିତାଧିକାରୀଙ୍କର ପାଖେ ରାସନ କାର୍ଡ଼ ଅଛେ ସତ୍ ହେଲେ PDS ସାମାନ ନେବାର ଲାଗି ଗଲେ ଧମକ ମିଳୁଛେ ପ୍ରଶାସନ କେବେ ଗରିବଙ୍କୁ ତାଙ୍କର ହକ୍ ଯୋଗାଇ ଦେବା ସମ୍ବଲପୁର କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍